ଡାହାଣୀ ଏହି ବୟସରେ ଡାହାଣୀ ତ ସିଏ ହୁଅନ୍ତି ଯିଏ ସତ ଡାହାଣୀ ହେଇକିନା ବାହାରନ୍ତି। ଆଉ ତୋ ଭଳିଆ ଗୋଟେ ଡାହାଣୀର ରାଗ ନେଇକିନା ସେଇ ଝିଅକୁ ଯେଉଁ ମାରୁଛୁ, ଯାହାକି ଗୋଟେ ଡାହାଣୀ ଉପରେ ଆଘାତ କରୁଛୁ, ନିଜ ଡାହାଣୀ ହେଇକିନା ଅଲଗା ଡାହାଣୀ ପରେ ହାତ କାଇଁ ଉଠଉଛୁ? ତୁ ବହୁତ କରିଛୁ ଛାୟା, ବହୁତ ଭୁଲ କରିଦେଇଛୁ, ବଡ଼ ଭୁଲ କରିଦେଇଛୁ। ଆଘାତ ତତେ ଲାଗିବା କଥା, ରକ୍ତ ମିଟୁନି, କାହାର ତ ଗୋଟେ ଆଘାତ ଲାଗିଛି। ଏଇ 1,00,000 ଟଙ୍କା ପାଇଁ ତ କମ କରିବୁନି ନା, ତାହେଲେ ମୁଁ 100ଟା ତୋର ଖବର ନେବି। 100 ମନେ ରଖିଥା। ଏଇ କାମ ପାଇଁ ଯଦି ଗୋଟେ ବି ଭୁଲ ହେଲା ନା, ତାହେଲେ ମୁଁ ତୋର 100% ମୁଁ ତୋର ଖବର ନେବି କହିଦେଉଛି। ଯେଉଁ ପର୍ଯ୍ୟନ୍ତ ମୁଁ ଖବର ନେଇନି, ତାହେଲେ ମୋ ନାଁ ବି ଗୋଟେ ଡାହାଣୀ ଆଉ ଟିନା ବି ନୁହେଁ। ଏବେ ତୁ ମୋତେ ବୁଝେଇବୁ କି ଡାହାଣୀ କେମିତି ଆଉ ଟିନା କେମିତି? ନିଜେ ଗୋଟେ ଡାହାଣୀଙ୍କିର ଡାହାଣୀ ଭାବରେ ଡାହାଣୀ ସାହିବରେ ରହ। ଆଉ ଯଦି ବି ଗୋଟେ ଥର ପାଟି ଖୋଲିଲୁ ନା, ତାହେଲେ ତୋର ମୁହଁଟାକୁ ମୋଡ଼ିକିନା ସିଲେଇ କରିକିନା ଫୋପାଡ଼ି ଦେବି। ବାଏ ଡାହାଣୀ।